ଝାରସୁଗୁଡ଼ା ୟଙ୍ଗଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ତଥା 10ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗତ 15 ତାରିଖରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିବା ବେଳେ 26 ତାରିଖରେ ପ୍ରଥମ ଅଧିବେଶନରେ ଷ୍ଟାର୍ସ ଅତିଥି ଅର୍ଜୁନ ଶ୍ରେଷ୍ଠା ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ଟ୍ରଷ୍ଟ ଉପଦେଷ୍ଟା ରାଜେଶ ପାଢ଼ୀ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କ ପରିଚୟ ପ୍ରଦାନ କରିବା ପରେ ଟ୍ରଷ୍ଟର ସଭାପତି ଅରବିନ୍ଦ ବାରିକ ଟ୍ରଷ୍ଟର 10 ବର୍ଷର ସାମାଜିକ ଜୟଯାତ୍ରା ସମ୍ପର୍କରେ କହିଥିବା ବେଳେ ଟ୍ରଷ୍ଟର ନିର୍ଦ୍ଦେଶକ ବିବେକାନନ୍ଦ ମିଶ୍ର 2019ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଏହି ସଭାରେ ମନୋରଞ୍ଜନ ମହାପାତ୍ର, ବରିଷ୍ଠ ନାଗରିକ ସଂଘ ପ୍ରାକ୍ତନ ସଭାପତି ବାଳଗୋବିନ୍ଦ ମିଶ୍ର, ଜିଲ୍ଲା କ୍ରୀଡ଼ା କମିଟିର ସଚିବ ତାପସ କୁମାର ରାୟଚୌଧୁରୀ, ଜିଲ୍ଲା ବାର ପରିଷଦର ସଭାପତି ସନ୍ଦୀପ ଅବକ୍ତି, ପ୍ରାକ୍ତନ କାଉନସିଲର ତ୍ରିନାଥ ଗୋଏଲ, କୁଚିଣ୍ଡା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପାଣିଗ୍ରାହୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିମାଂଶୁ କୁମାର ବଡ଼ପଣ୍ଡା ପ୍ରମୁଖ ନିଜର ବକ୍ତବ୍ୟ ରଖିବା ସହ ଭାରତର ଅଖଣ୍ଡତା ପାଇଁ ସମ୍ବିଧାନର ପ୍ରଣୟନ ଆଇନ 130 କୋଟି ଦେଶବାସୀଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି ବୋଲି କହିବା ସହିତ ୟଙ୍ଗଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟର କାରଣ କାମ କରୁଥିବା ସମସ୍ତ କାର୍ଯ୍ୟକ୍ରମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ସ୍କୁଲ ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ପରିବେଷଣ କରାଯାଇଥିଲା। ଏଥିରେ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ସ୍କୁଲର ଆଶା କିରଣର ପିଲାମାନେ ମଧ୍ୟ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ଦିଆଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଲାଇଭ୍ ରକ୍ ବ୍ୟାଣ୍ଡ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଆୟୋଜିତ ହୋଇଥିଲା। ଏହାପରେ ସନ୍ଧ୍ୟା ଅଧିବେଶନରେ ପଶ୍ଚିମାଞ୍ଚଳ ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମୁଖ୍ୟ ଅତିଥି ଥିବାବେଳେ ସ୍ୱାସ୍ଥ୍ୟଗତ ଅସୁସ୍ଥତା ପାଇଁ ଯୋଗ ଦେଇ ପାରିନଥିଲେ। ଏଥିରେ କମାଣ୍ଡାଣ୍ଟ ଆଶିଷ ଦୁବେ ମୁଖ୍ୟବକ୍ତା, ପୂର୍ଣ୍ଣଚନ୍ଦ୍ର ମାଫିଦାର, ବିଏନ୍ସର ସଭାପତି ଅର୍ଜୁନ ମୋର, ପ୍ରଫେସର ଟହଲୁ ସାହୁ, ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ସଂଯୁକ୍ତା ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ତାଙ୍କୁ ଉଲ୍ଲେଖଯୋଗ୍ୟ କାର୍ଯ୍ୟ ପାଇଁ 10 ଜଣଙ୍କୁ ସେବାଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ କିଛି ସାମାଜିକ ଅନୁଷ୍ଠାନମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ପଶ୍ଚିମାଞ୍ଚଳ ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଅନୁଷ୍ଠାନକୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ନୃତ୍ୟ ଅନୁଷ୍ଠାନଙ୍କୁ ଯଥାକ୍ରମେ 15,000, 10,000 ଓ 5,000 ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଲୋକ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଟ୍ରଷ୍ଟର ନିର୍ଦ୍ଦେଶକ ଫକୀର ମୋହନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଉପସଭାପତି ବିଜୟ ସେହଗଲ, ସାଧାରଣ ସମ୍ପାଦକ ଶଙ୍କର ସେଠୀ, ଟିଙ୍କୁ ନାୟକ, ଉପଦେଷ୍ଟା ସମୀର ରଞ୍ଜନ ଦାସ, ଆଭାସ ଦୀକ୍ଷିତ, ସଭ୍ୟ ସୁନୀତ ପଣ୍ଡେ, ଦୁର୍ଲଭ ଦାସ, ରାଜା ଦାସ, ବସନ୍ତ ରୋହିଦାସ, ଅଭିଜିତ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାସା ନ୍ୟୁଜ୍।